क्राइम ब्रांच चार्जशीट रे दिखाइछि आपनक स्ट्रेटजी रेकॉर्ड हेछि सेटा कोन सत्य ना सेटा मिछ अरे भाई म त निजे सरप्राइज कप केनता म जानि नि परवा नै नै सेटी उठे लेज भाई जी जे आपन माने कोन केबे की करथिले गोपाल ता भाई सो मिसि भाई कहि परे म निजे काना केनता हेछि म निजे माने एसकी ये रो छ माने केनता काना है रिपोर्ट म निजे जानि नि परवा माने से काना केनता स्टेटमेंट रेकॉर्ड करथिले क्राइम ब्रांच ମୁଁ କହିଲି ପରେ ଖାଲି ମତେ ସେମାନେ ପଚାରିଥିଲେ କେନ୍ତା କଣ ତାଙ୍କର ଲେସନ ବୋଲେ ମୁଁ କହିଲି ଭଲ ବୋଲେ କେନ୍ତା ଲୋକ ଆଣ ବୋଲି କହିଲେ ମୁଁ ବୋଲେ ଭଲ ମାନେ ଏନ୍ତା ଇଏ ବାକି ମୁଁ ତ ନିଜେ ବୁଝିନି ପାର ନବ ଦାଦାଙ୍କୁ କେବେ ଗୋପାଳର ନାଁ ନେଇଥିଲେ ଆପଣଙ୍କ ଆଗରେ ନାଇଁ ମୁଁ କାହିଁକି କାହାକୁ ଜାଣିନି ସେମାନଙ୍କୁ କିଛି ମରିଗଲେ ମୁଁ କାହିଁକି କହିବି ଆଚ୍ଛା ମାନେ କେବେ ମାନେ ଗୋପାଳ ସହିତ ଖାଲି ଏମିତି ଟିକେ ଚିହ୍ନା ପରିଚୟ ଥିଲା ହଁ ଏମିତି ଏମିତି ଚା ପିଆ ବେଲେ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ଆଉ ଦାଦାଙ୍କ ସକାଳେ ଲାଗଲେ ନବଦାଙ୍କ ସହିତ ବିରୋଧରେ ଗୋଟେ ଷଡଯନ୍ତ୍ର ହେଇଛି ନାଇଁ ନାଇଁ ମୁଁ ସେଟା କହିବାର ନାଇଁ ମୁଁ କହିବାର ହଉଛି କି ମୁଁ ଜାଣିନି ପାରବାର କେନ୍ତା କଣ ହେଇଛି ଯେ ନିଜେ ବୁଝିନି ପାରବାର ମାନେ ଏଇଟା ଏଇଟା ଗୋଟେ ଆପଣଙ୍କୁ କ୍ରାଇମ ବ୍ରାଞ୍ଚ ଫସେଇ ଦେଇନି କାରଣ ଆପଣଙ୍କ ନାଁରେ ଲେଖିଛି ଯେ ଆପଣ ତାକୁ ଧମକେଇଥିଲେ ଇଭିନ ସେ ଯୋଉ ଆପଣ ଯୋଉ ଦେଖିବେ ପଲିଗ୍ରାଫ ଟେଷ୍ଟ ରେ ସେଠି କ୍ଲିୟର ସେ ନାଇଁ ସେ ହଁ ହେଟା କହୁଛି ନାଇଁ ନାଇଁ ସେଟା କଣ ହେଇଥିବା ସେଟା ତ ସେମାନେ ବୁଝିକି କରିପାରିବେ ନା ଜାଣିପାରିବେ ବଟ ଆପଣଙ୍କୁ ଲାଗୁନି ଆପଣ ଫସେଇ ଦେଇଛନ୍ତି ମୁଁ କହିଲି ପରେ କି ମୁଁ କିଛି ମାନେ ନିଜେ ବି ସକ୍ ରେ ଅଛେ କାଣା ଜିନିଷଟା କାଣା ନିଜେ ଜାଣି ନହେଇ ପାରେନି ଆଚ୍ଛା ଯୋଉ ଭୋଜି ଫୋଜି ଏଇଟା ସବୁ ମିଛ ମୁଁ କହିଲି ପରେ ମୁଁ କିଛି ଜାଣି ନୁହେଁ ପାରେ ଜିନିଷ ମ୍ୟାଟର କାଣ ହେଇଛି ମୁଁ ବୁଝିମି ଟିକେ ସେଥିରେ ମୁଁ ଟିକେ ଯିମି କାଣ କେନ୍ତା କାଣ ପଚାରିମି କାଣ ଇଏ ଏବେ କଣ କରିବି କିଛି ନାଇଁ ଇଏ ନାଇଁ ଯେନ୍ଟା ମାନେ ଇଏଟା ଇଏ ଆମେ ତ ମୁଁ ତ ଭୁଲ କରିନି ତ ମୁଁ କାଇଁ ଇଏ କରିବି ମୁଁ କେବେ କାହିଁକି କିଛି କହିନି ଭୁଲ କରିନି ଆଉ ଯଦି କାହା ସାଙ୍ଗେ ହା ହେଲୋ ଚା ପିଏ ତ ଭୁଲ ହେବ ଭୁଲ ଆଉ କାଁ କରିବେ ଆଉ ଯୋଉ ଢାବା ସେ ଯୋଉ ଭୋଜି କରିବା ନବଦା ଦାଦା ତମ ଉପରେ ରାଗିଛନ୍ତି ଦେଖିକି ଚଳେ ନାଇଁ ନାଇଁ କହିଲି ପରେ ମୁଁ କାହିଁ ତାଙ୍କ ତାଙ୍କ ନା କାହିଁ କହିଲି କାହା ପାଖରେ ମୋର ଲେସନ ଥିଲେ ସେମାନେ ତାଙ୍କର ତ ମୋର ଭଟ ମାନେ ଇଏ ନାହିଁ ଯେନ୍ତା ଏ ଯେ ଗୋଟେ ଆମର ଜିଲ୍ଲାର ମନ୍ତ୍ରୀ ଯେତେ ଆମର ଇଏରେ ଏସି ସାଥି ଆମର ଲେସନ ସେ ପୁଣି ଗୋପାଳ ପୁଣି ତା ଷ୍ଟେଟମେଣ୍ଟ ଦେଇଛି ଯେ ମତେ ମନୋଜ କହିଲେ ମୁଁ ପୁରା ଝାଡା ପରିଷ୍କାର କରିଦେଲି ମୁଁ ତ ସେଇଟା କହୁଥିଲି ସେ କେନ୍ତା କାଣ କହିଲା ଯେ ମତେ ମାନେ ତାକୁ ଭେଟିଲେ ମୁଁ କହିପାରମି ପଚାରିକି ପାରମି କାଣ କେବେ ଝାଡା ବସଲା ଏତେ କିନ୍ତୁ ଏଟା ସବୁ ମିଛ କହିଲି ପରେ ମୁଁ ତାକୁ ପଚାରିଲେ କିଏ କହିପାରିବି